ଆମେ ବର୍ତ୍ତମାନ ଗାଧେଇ ସାରିକି ଆସିଲୁ ଏଇ ନଦୀ, ଏଇ ନଦୀରୁ ଗାଧେଇକି ଆସିଲୁ। ଏଇଠି ପୁରା ଟଙ୍କିକିଆ ତେଲ ଅଛି, 1 ରୁପିସ୍ ବାଜାର ଅଲମଣ୍ଡ, ତାକୁ ଟିକେ ମୁଣ୍ଡରେ ଲଗେଇକି ଆଉ ଟିକେ ଗାଧେଇ ପଡ଼ିବା, ସାବୁନ ଫାବୁନ ମାରିକି। ଯେମିତିକି ଆମେ ଲଗଉଛୁ ଏଇଠି ଗଡ୍ସ ବ୍ୟାକ୍ ପ୍ୟାକ୍ ପକା ଛାଡ଼ି ମୋର ସବୁ ଦିଲ୍ଲୀ ଫୁଲିଆରେ କେ ନାହାନ୍ତି ସବସ୍କ୍ରାଇବର ଦିଲ୍ଲୀ ଶୁଣିଲେ ମୁଁ ଛାଡ଼ିବି ବାକୁ ଲିପୁ ଲିପୁ ସାର୍ ପେଟ ପୁରା ମାନେ ଚକୁଳିଆ ପଣ୍ଡା ଟିକେ ଭୁଲ ଏପଟେ ଟିକେ ଭୁଲ ଭୁଲ ଟିକେ ଲିପୁ ପେଟ ମାନେ ପୁରା ଚକୁଳିଆ ପଣ୍ଡା।